ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ମାନସଙ୍କର ସହଯୋଗୀ ମୁହଁ ଖୋଲିଛନ୍ତି ଓ ହତ୍ୟା ଅପହରଣକୁ ନେଇ ମୁହଁ ଖୋଲିଛନ୍ତି। ଆଉ ସେଦିନ ତାଙ୍କ ଆଖି ଆଗରେ ଆଉ ତାଙ୍କ ଉପସ୍ଥିତିରେ ହିଁ ମାନସଙ୍କର ଅପହରଣ ହୋଇଥିବା କହିଛନ୍ତି ମାନସଙ୍କର ସହଯୋଗୀ। ମାନସଙ୍କ ସହ ବାହାଘର ସୁଟିଂରେ ଚାନ୍ଦବାଲି ଯାଇଥିଲେ ଯୁବକ ଜଣକ। ଏହି ସମୟରେ ହିଁ ଶର୍ମିଷ୍ଠାଙ୍କୁ ଫୋନ୍ ଆସିଥିଲା। ଶର୍ମିଷ୍ଠା ଫୋନ୍ କରିଥିଲେ ମାନସଙ୍କୁ, କେଉଁଠି ଅଛ ବୋଲି ପଚାରିଥିଲେ ଶର୍ମିଷ୍ଠା। ଆଉ ଚାନ୍ଦବାଲିର ଠିକଣା ଦେବା ପରେ ଶର୍ମିଷ୍ଠାଙ୍କ ସହ ଜଣେ ମହିଳା ଓ ତିନି ଜଣ ଯୁବକ ପହଞ୍ଚିଥିଲେ। ଅଧା ବଟରେ ଆମକୁ ଅଟକାଇଥିଲେ ଶର୍ମିଷ୍ଠା ଓ ମାନସଙ୍କୁ ଦୁଇ ଚାପୁଡ଼ା ମାରିଥିଲେ। ମେମୋରି ଚିପ୍ କଥା ପଚାରି ମାଡ଼ ମାରିଥିଲେ ଓ ଜୋର ଜବରଦସ୍ତ ମୋ ମୋବାଇଲକୁ ଛଡ଼ାଇ ନେଇ ଯାଇଥିଲା। ଏହାପରେ ବଳପୂର୍ବକ ମାନସଙ୍କୁ ଗାଡ଼ିରେ ବସାଇ ନେଇଯାଇଥିଲେ। ପରଦିନ ହିଁ ମାନସଙ୍କର ସାଙ୍ଗ ସହଯୋଗୀ ଯିଏ ରହିଛନ୍ତି ତାଙ୍କ ବାପାଙ୍କୁ ନେଇ ଶର୍ମିଷ୍ଠାଙ୍କ ଅଫିସକୁ ଯାଇ ଏକ ଚୁକ୍ତିନାମାରେ ସ୍ୱାକ୍ଷର କରି ନିଜ ମୋବାଇଲ ନେଇଥିବା କହିଛନ୍ତି ଯୁବକ ଜଣକ। କିନ୍ତୁ ମୋବାଇଲ ଆଣିବା ପରେ ସେ ମାନସଙ୍କୁ ଦେଖିନଥିବା କହିଛନ୍ତି। ଏଗ୍ରିମେଣ୍ଟରେ ମାନସ ସହ ସମ୍ପର୍କ ନ ରହିବାକୁ ଲେଖିଥିଲି, ଏହା ସହ ସେଥିରେ ଅନ୍ୟାନ୍ୟ ସର୍ତ୍ତ ଉଲ୍ଲେଖ ରହିଥିଲା। ଶର୍ମିଷ୍ଠା ଏକ ସର୍ଟ ଭିଡ଼ିଓ ପ୍ରସ୍ତୁତ କରୁଥିଲେ ଆଉ ସେଥିରେ ନିରଞ୍ଜନ ସେଠୀ ହିରୋ ଭୂମିକାର ଅଭିନୟ କରୁଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପଦାକୁ ଆସିଲାଣି ଗୋଟିଏ ପରେ ଗୋଟିଏ ସତ। ଆଉ ଶର୍ମିଷ୍ଠାଙ୍କୁ ଧରିବା ପାଇଁ ଆଉ କେତେ ବାଟ।